ହାଏ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ହିନ୍ଦ। କାଲି ରାତିରେ ମୋ ସାଙ୍ଗ ମୋତେ ଫୋନ୍ କରିକି କହୁଛି, ଭାଇରେ, ମୁଁ ଗୋଟେ ଝିଅକୁ ଭଲ ପାଉଥିଲି, କିନ୍ତୁ ସେ ଝିଅ ଏବେ ମୋତେ କହୁଛି ମୋର ଅଦର କାଷ୍ଟ। ଆପଣମାନେ କୁହନ୍ତୁ, କ'ଣ ଭଲ ପାଇବା ଆଗରୁ କାଷ୍ଟ ଦେଖାଯାଉନି? ସେ ପୁଅ ହଉ ବା ଝିଅ, ଭଲ ପାଇବା ଆଗରୁ କାଷ୍ଟ ଦେଖାଯାଏନି। ଯେତେବେଳେ ବାହାଘର କଥା କହିବା, ସେତେବେଳେ ନା ଆମର କାଷ୍ଟ ଅଲଗା, ଆମ ଘରେ ରାଜି ହେବେନି। କାହିଁ କାହିଁ ରାଜି ହେବେନି? ଆରେ, ଅଦର କାଷ୍ଟ ପିଲା ଯଦି ଜଣେ ଅସୁବିଧାରେ ଥିଲେ ବ୍ଲଡ୍ ଦେଇପାରୁଛି, ଅଦର କାଷ୍ଟର ଲୋକ ଆସିକି ତମ ଘରେ କାମ କରିପାରୁଛି, ତାହେଲେ ଅଦର କାଷ୍ଟ ବାହାରିଲେ ପ୍ରୋବ୍ଲେମ୍ କ'ଣ? କ'ଣ ଭଲ ପାଇବା ଆଗରୁ କାଷ୍ଟ ଦେଖି ହେଲାନି? ମ୍ୟାରେଜ୍ କଥା ଗଲେ କ'ଣ ନା କାଷ୍ଟ। ମୁଁ ମୋ ସାଙ୍ଗକୁ ଡାଇରେକ୍ଟ କହିଲି, ତୁ ସେ ଝିଅକୁ କହ, ତୁ ଯେଉଁ ମୋ ସହ ଭଲ ପାଇଲୁ, ମୋ ସହ ବୁଲିଲୁ, ଇଆଡ଼େ ସିଆଡ଼େ ଗଲୁ, ସେତେବେଳେ ତୋତେ କାଷ୍ଟ ଦେଖାଗଲାନି, ଏବେ କାଷ୍ଟ ଦେଖାଯାଉଛି କାହିଁକି? ଏମିତି କାହିଁକି? ମୋର ସବୁ ଭାଇ ଭଉଣୀମାନଙ୍କୁ ଗୋଟେ ରିକ୍ୱେଷ୍ଟ, ଯଦି ଅଦର କାଷ୍ଟ ଭଲ ପାଉଛ, ଅଦର କାଷ୍ଟ ବାହାବିବ। ଇଏ ନୁହଁ କି ତାକୁ ଦୁଃଖ ଯନ୍ତ୍ରଣା ଦେଇକି ଗୋଟେ ପିଲାକୁ ତା ମା ବାପାଠୁ ଅଲଗା କର, ହେଲା।